ସିଏ କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସାହାଡ଼। ଆଉ କିଏ ଓଡ଼ଶମଣି କ'ଣ କହିଲେ, ମିଶୁ ଦେଶ ପାଣ୍ଠି ମଣିଜ ପାଣ୍ଠିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ, ମୋ ସ୍ୱାର୍ଥ ପଥରେ ଅଛି ଯେତେ ଗାଢ଼, ପୁରୁତ ହିଁ ପଡ଼ି ଜନତାର ହାଡ଼। ରାଜ୍ୟ ବି ଜାଣିଛି, ଜିଲ୍ଲା ପ୍ରଶାସନ ବି ଜାଣିଛି, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଉନ୍ନତ ଗୋପବନ୍ଧୁ ହେଉଛନ୍ତି ଓଡ଼ିଶାର ଜନକ। ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆଉ ଗୋଟେ ପ୍ରତିମୂର୍ତ୍ତି ବସିଲା ବେଳକୁ ଜିଲ୍ଲା ପ୍ରଶାସନ ଚିନ୍ତା କରିବା ଉଚିତ, କିଏ ବସେଇଲା, କିଏ ନିଷ୍ପତ୍ତି ନେଲା, ମୋର ତା ବି ପ୍ରଶ୍ନ ହେଉଛି। ମୁଁ ବିଷ୍ଣୁ ଦାସ, ମୋର ପଡ଼ିଶା, ବିଷ୍ଣୁ ଦାସଙ୍କ ସହିତ ମୋର ବହୁତ ଘନିଷ୍ଠତା ମଧ୍ୟ ଥିଲା, ଦଳିତ ସେହି ହିସାବରେ ମଧ୍ୟ ତାଙ୍କ ପ୍ରତି ମୋର ଶ୍ରଦ୍ଧା ଅଛି। କିନ୍ତୁ ସିଏ ଏଭଳି ଭାବରେ କରିଦେବା ଦ୍ୱାରା ଯେଉଁମାନେ ଭାବୁଛନ୍ତି ତାଙ୍କର ପ୍ରତିଷ୍ଠା ହେଲା ବୋଲି, ସିଏ ଆ ଦ୍ୱାରା ପ୍ରତିଦିନ ବିଷ୍ଣୁ ଦାସ ନିନ୍ଦିତ ହେଉଛନ୍ତି, ସମାଜରେ ନିନ୍ଦିତ ହେଉଛନ୍ତି। ଦେଖନ୍ତୁ କେତେ ଲୋକ ତାଙ୍କୁ ନିନ୍ଦା କରୁଛନ୍ତି, ଯେଉଁଠୁ ସେ ବିଧାୟକ ଥିଲେ ତାଙ୍କୁ ଇଭିନ୍ ଏଇଟା ଜେନେରାଲ ସିଟ୍ ହେଲା ପରେ ମଧ୍ୟ ଏଠି ଲୋକମାନେ ତାଙ୍କୁ ନିର୍ବାଚିତ କରୁଥିଲେ, ତାଙ୍କ ପ୍ରତି ଏତେ ସମର୍ଥନ ଥିଲା, କିନ୍ତୁ ତାଙ୍କ ବିରୁଦ୍ଧରେ ଆଜି କହିବାକୁ ଲୋକ ଛିଡ଼ା ହେଉଛନ୍ତି କାହିଁକି ନା? ଏପରି କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ହିଁ ଦାୟୀ, ଏବଂ ଏଇଟା କୌଣସି ଜାତିଆଣ ବିବାଦରେ ପରିଣତ ନ ହେଉ, କିନ୍ତୁ ଜିଲ୍ଲା ପ୍ରଶାସନ ଶୀଘ୍ର ଏ ପ୍ରତିମୂର୍ତ୍ତିକୁ ନେଇକି ଅନ୍ୟତ୍ର ସ୍ଥାପନ କରୁ, ଗୋପବନ୍ଧୁଙ୍କର ଅମର୍ଯ୍ୟାଦା କରନ୍ତୁ। କାରଣ ଆଜି ସିନା ଆମେ ବଞ୍ଚିଛେ, ଜାଣିଛେ ବୋଲି କହୁଛେ, 50 ବର୍ଷ ପରେ କ'ଣ ହେବ? 50 ବର୍ଷ ପରେ ଓଡ଼ିଶାର ଇତିହାସ ବିକୃତ ହୋଇଯିବ, ଚିତା ନ ହେଉ। ମାନେ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ କେବଳ ନୁହଁ, ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ନୁହଁ, ଏଭଳି ଅପସଂସ୍କୃତି କୌଣସି ସମୟରେ କୌଣସି ଓଡ଼ିଆ ପାଇଁ ସହ୍ୟ କରିବାର ନାହିଁ। କାରଣ ଆମର ପୂଜ୍ୟ ପୂଜା ହେଉଛି ଏ ମାଟିର ପାତାଳ ଭେଦୀ ସଂସ୍କୃତି, ଏବଂ ପ୍ରତିଭା ପ୍ରସବିରେ ଉତ୍କଳ ଜନନୀର ଏ ମାଟି ହେଉଛି ମଥାର ମଣି, ଏ ମାଟିର କୃତିବିଦ୍ୟ ସନ୍ତାନମାନେ ବିଭିନ୍ନ କ୍ଷେତ୍ରରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛନ୍ତି। ଆଜି ସେଇ ମାଟିରେ ଏକ ଅପସଂସ୍କୃତିର ଗୋଟିଏ ପ୍ରତିଧ୍ୱନି ମାନ୍ୟବର ଜିଲ୍ଲାପାଳ ମହୋଦୟ, ଅବସର ପରେ ସାଂସଦ ବା ବିଧାୟକ ହୁଅ, ମାତ୍ର ଅପସଂସ୍କୃତି ମାଧ୍ୟମରେ ନୁହେଁ, ନକାରାତ୍ମକ ପ୍ରଚାର ମାଧ୍ୟମ ନୁହେଁ, 7 ଦିନ ସମୟ ଦେଇଛୁ, 7 ଦିନ ଭିତରେ ଏ ପ୍ରତିମୂର୍ତ୍ତି ଏଣୁ ସ୍ଥାନାନ୍ତରିତ ହେଉ, ନତୁବା ସମଗ୍ର ଓଡ଼ିଶାରେ ଏକ ବ୍ୟାପକ ଗଣ ଆନ୍ଦୋଳନ ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ, ଜିଲ୍ଲାପାଳ ଦାୟୀ ରହିବେ। ଇଏ ଏକ ନକାରାତ୍ମକ ବିଜ୍ଞପ୍ତି, ତା ଅର୍ଥ ଏମିତି କରିବି ଲୋକ ବିରୋଧ କରିବେ, ମୁଁ ପ୍ରଚାରିତ ହେବି, ଦେଉଳ ତୋଳିଲେ ନା, ବାଟରେ ଝାଡ଼ ଫେରିଲେ ନା, ଏଇ ନାଁ ନେବା ପାଇଁ ଇଏ ଏକ ହୀନ ଉଦ୍ୟମ ଜିଲ୍ଲାପାଳଙ୍କର। ଶାସକ ଗୋଟିଏ କଥା ହେଲା, ଆମର ଓଡ଼ିଶାରେ ଓଲଟ ଓଡ଼ିଶା, ଓଲଟ ଓଡ଼ିଶା ନ ହୋଇଥିଲେ ଏଠି କ'ଣ ପ୍ରତିମୂର୍ତ୍ତି ହୋଇଥାନ୍ତା? ଉତ୍କଳମଣି ଗୋପବନ୍ଧୁ ନିଜର ପୁଅକୁ ଛାଡ଼ିଦେଲେ ବନ୍ୟାଞ୍ଚଳ କୋଟି କୋଟି ଲୋକଙ୍କୁ ଉଦ୍ଧାର କରିବା ପାଇଁ, ଇଏ କ'ଣ ପାଇଥିଲେ? ଇଏ କ'ଣ? ସିଏ କହିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁତ ହିଁ ପଡ଼ି ମୋର ମାଂସାହାଡ଼। ଆଉ କିଏ ଓଡ଼ଶମଣି କ'ଣ କହିଲେ, ମିଶୁ ଦେଶ ପାଣ୍ଠି ମଣିଜ ପାଣ୍ଠିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ, ମୋ ସ୍ୱାର୍ଥ ପଥରେ ଅଛି ଯେତେ ଗାଢ଼, ପୁରୁତ ହିଁ ପଡ଼ି ଜନତାର ହାଡ଼। ଏହା କ'ଣ ଓଲଟ ଓଡ଼ିଶାର କଥା, ଅସହ୍ୟ। ଆମେ କେବଳ ଏଠି ରଘୁନାଥପୁର ନୁହେଁ, ଏ ରଘୁନାଥପୁରରୁ ଏ ଇସ୍ୟୁ ଆରମ୍ଭ ହୋଇଛି, କିନ୍ତୁ ପୁରା ଓଡ଼ିଶା ପାଇଁ ସରକାର ଗୋଟେ ନୀତି ନିର୍ଦ୍ଧାରଣ କରନ୍ତୁ, ଯେମିତି ଏଠି ତା'ର ସମାଧାନ କରିବା ସହିତ ସରକାରୀ ସ୍ତରରେ ଗୋଟେ ନୀତି ନିର୍ଦ୍ଧାରଣ ହେଉ, ମହାପୁରୁଷଙ୍କ ମୂର୍ତ୍ତି ପାଖରେ କେଉଁ ମୂର୍ତ୍ତି ବସିବ, ତା'ର ନୀତି କ'ଣ ହେବ। ଯଦି ସରକାର ଏଇ କଥାକୁ ନୀତି ନିର୍ଦ୍ଧାରଣ କରି 2 ମାସ ଭିତରେ କାର୍ଯ୍ୟକାରୀ ନ କରନ୍ତି, 2 ମାସ ପରେ ଓଡ଼ିଶାରେ ଗାଁ ଗାଁକୁ ଏ ଜନଆନ୍ଦୋଳନ ଯିବ, ଏବଂ ଓଡ଼ିଶାର ଜନଅଦାଲତ ଫଇସଲା କରିବ ଯେ ଏ ଯେଉଁ ଘଟଣା ଘଟିଛି ଆର ଫଇସଲା କ'ଣ ହେବ। ଏ କଥା ଆଉ ସରକାର ଉପରେ ନିର୍ଭର କରିବ ନାହିଁ।